ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରସ୍ଥ ଟେକାପଲ୍ଲୀ ବିନୋଦ ବିହାରୀ କ୍ଲବ ପରିସରରେ କ୍ଲବର ପୂର୍ବତନ ଓ କଳା ବିକାଶ କେନ୍ଦ୍ରର ଦକ୍ଷ ସଦସ୍ୟଙ୍କ ସ୍ମୃତିଚାରଣ ପୂର୍ବକ ସେମାନଙ୍କର ନାମରେ ଗୋଟାଏ ଲେଖାଏଁ ବୃକ୍ଷଚାରା ରୋପଣ କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଏହି କ୍ଲବ ପରିସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଳା ଅନୁଷ୍ଠାନରେ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ, ଶାସ୍ତ୍ରୀୟ ସଙ୍ଗୀତ, ତବଲା ବାଦ୍ୟଯନ୍ତ୍ର, ଚିତ୍ରକଳା କେନ୍ଦ୍ର ତଥା ସଙ୍ଗୀତ ମହାବିଦ୍ୟାଳୟର ସ୍ୱୀକୃତି କ୍ରମେ ଏହି କଳା ଅନୁଷ୍ଠାନର ବିବିଧ କାର୍ଯ୍ୟକ୍ରମ ଆଦ୍ୟାବିଧି ପରିଚାଳିତ ହୋଇଆସୁଛି। ଏହି ଅନୁଷ୍ଠାନର ଜଣେ ପ୍ରବୀଣ କଳାକାର, ସଙ୍ଗୀତ ବିଶାରଦ, ଶାସ୍ତ୍ରୀୟ କଣ୍ଠଶିଳ୍ପୀ ତଥା ଜ୍ୟୋତିଷ ବିଶାରଦ ପଣ୍ଡିତ ବଟକୃଷ୍ଣ ତ୍ରିପାଠୀଙ୍କ ବିୟୋଗ ଘଟି ଆଜି ଦ୍ୱାଦଶ ଦିବସ ହେତୁ ତାଙ୍କରି ସ୍ମୃତିଚାରଣ ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତାଙ୍କରି ସ୍ମୃତିରେ ବୃକ୍ଷରୋପଣ କରାଯାଇ ଏକ ମାଙ୍ଗଳିକ କାର୍ଯ୍ୟ ସ୍ୱରୂପ ଉତ୍ସର୍ଗୀକୃତ କରାଯାଇଛି। ଛତ୍ରପୁରର ପୂର୍ବତନ ନଗରପାଳ ସ୍ୱର୍ଗତ ଡକ୍ଟର ଆର୍ ଲୋକନାଥ ରାଓ, ସ୍ୱର୍ଗତ ଜୟକୃଷ୍ଣ ମହାରଣା, ସ୍ୱର୍ଗତ ଗଣେଶ୍ୱର ସାହୁ, ସ୍ୱର୍ଗତ ନକୁଳ ଚରଣ ସୂତାରଙ୍କ ସ୍ମୃତି ରକ୍ଷାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କରି କରକମଳରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାହିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିନୋଦ ବିହାର କ୍ଲବର ସଭାପତି ତଥା ସହରର ବରିଷ୍ଠ ନାଗରିକ ବିଶ୍ୱନାଥ ସାହୁ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ବାସ୍ତୁଶାସ୍ତ୍ର ବିଶେଷଜ୍ଞ କୃଷ୍ଣଚନ୍ଦ୍ର ମହାରଣା, ଏ ରାବଣା ରାଓ, କେ ହୃଷିକେଶ ରାଓ, କଳା ବିକାଶ କେନ୍ଦ୍ରର ସମ୍ପାଦକ ଉମେଶ ଚନ୍ଦ୍ର ବେହେରା, ସ୍ୱେଚ୍ଛାସେବୀ ଅରୁଣ କୁମାର ଶତପଥୀ, ଓଡ଼ିଶୀ ଗୁରୁ ଅଳକା ସାହୁ ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେବା ସହ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।